ଚାହୁଁ ଚାହୁଁ ଦୀର୍ଘ 7 ବର୍ଷ ବିତିଗଲାଣି। ପୁଅର ଫେରିବା ବାଟକୁ ଅନେଇ ମା ଆଖିରୁ ପାଣି ଶୁଖିଗଲାଣି। ଏଇ ବର୍ଷ ପୁଅ ଆସିବ ବୋଲି ମା'କୁ କଥା ଦେଇଥିଲା। ହେଲେ କେଉଁଠି ଥିଲା କେଜାଣି, ଏ କରୋନା ରୋଗ ରାକ୍ଷସ ପରି ମାଡ଼ି ଆସିଲା। ଜୀବନର ସବୁ ଗତିପଥକୁ ନଦୀର ମୋଡ଼ ପରି ବଙ୍କେଇ ଦେଲା। ଆଜି ପୁଅର ବାଟ ଚାହିଁ ବସିଥିବା ମା' ଏଇ ରୋଗ ବୟସରେ ଜାଣୁ ଜାଣୁ ଭୋ ଭୋ ହୋଇ କାନ୍ଦି ଉଠିଲା। କିଏ ବା ବୁଝିବ ସେ ମା'ର କୋହ, ଯିଏ ବର୍ଷ ବର୍ଷ ଧରି ଅନେଇ ବସିଛି ପୁଅର ଫେରିବା ବାଟକୁ। ଦିନ ପରେ ଦିନ ବିତି ଚାଲୁଥିଲା। ସକାଳୁ ସଞ୍ଜ ଯାଏ। ଦାଣ୍ଡରେ ଆସି ବସିଥାଏ ମା' କୋଳ, ତା' ଗଳାର ମାଳି। ନିଧନ ସଙ୍ଖାଳି ଆସିବ ଆଉ ତାକୁ ଟିକେ ଛାତିରେ ଜାବୁଡ଼ି ଧରି ଗେଲ କରିବ। ହେଲେ ତା'ର ଆଶା ଆଶାରେ ରହିଯାଉଥିଲା। ଲୋକଙ୍କଠୁ ଏ ରୋଗ ବିଷୟରେ ଶୁଣି ଶୁଣି ନିଜକୁ ସମ୍ଭାଳି ପାରୁନଥାଏ ସେ। ଏଇ ଭିତରେ ଗାଁ ଭିତରକୁ ଜଣେ ଲୋକ ତାକୁ ଡାକି ପକାଇଲା। ବୁଢ଼ୀ ମା'ଟି